ମେରୁ ଜୁନ୍ ଏକ ତାରିଖ 45 ଘଣ୍ଟାର ଧ୍ୟାନ ନରେନ୍ଦ୍ର ମୋଦି ନୁହେଁ ଖାଲି ନରେନ୍ଦ୍ର କନ୍ୟାକୁମାରୀର ବିବେକାନନ୍ଦ ରକ୍ ମେମୋରିଆଲ ହେଉଛି ସେହି ସ୍ଥାନ ଯେଉଁଠାରେ ନରେନ୍ଦ୍ରନାଥ ଦତ୍ତ ହୋଇଥିଲେ ସ୍ୱାମୀ ବିବେକାନନ୍ଦ ଏହିଠାରେ ଧ୍ୟାନ କରିବା ପରେ ସ୍ୱାମୀ ବିବେକାନନ୍ଦ ଚିକାଗୋରେ ଉଦ୍ବୋଧନ ଦେଇଥିଲେ 1892 ସ୍ୱାମୀଜୀ କନ୍ୟାକୁମାରୀ ପରେ ଆମେରିକା ମାଟିରୁ ହିନ୍ଦୁ ସଂସ୍କୃତିର ବ୍ୟାଖ୍ୟା କରି ସାରା ବିଶ୍ୱକୁ ଥରାଇ ଦେଇଥିଲେ 2024 ନରେନ୍ଦ୍ର ମୋଦି ସେହି ସ୍ଥାନରେ ଧ୍ୟାନ କରିଛନ୍ତି ମେ 31 ତାରିଖ ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଏହି ଧ୍ୟାନ ଆଜି ଶେଷ ହୋଇଛି କନ୍ୟାକୁମାରୀରେ ପହଞ୍ଚିବା ପରେ ମୋଦି ପ୍ରଥମେ ଭଗବତୀ ଅମନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଶକ୍ତି ପୂଜାରୁ ଆରମ୍ଭ ହୋଇଥିଲା ମୋଦିଙ୍କ ଧ୍ୟାନଯାତ୍ରା ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ ତା ସହିତ ମାଳିଜପ କରିବାର ଦୃଶ୍ୟ ବେଶ ଆଧ୍ୟାତ୍ମିକ ଥିଲା 108 ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ 3000 ବର୍ଷ ପୁରୁଣା ଏହି ମନ୍ଦିରର ଐତିହାସିକ ପୃଷ୍ଠଭୂମି ହେଲା ବାଣାସୁରକୁ ବଦ୍ଧ କରିବା ପାଇଁ ଆଦିଶକ୍ତି କନ୍ୟାକୁମାରୀଙ୍କ ରୂପ ନେଇଥିଲେ ବିବେକାନନ୍ଦ ରକ୍ ମେମୋରିଆଲ ପାଖରେ ଥିବା ତାମିଲ ସନ୍ଥ ତିରୁଭଲୁଭର୍ଙ୍କ ଦର୍ଶନ କରିଥିଲେ ମୋଦି ଭଗବତୀ ଅମନ ମନ୍ଦିରରେ ବେଢ଼ା ପରିକ୍ରମା ଏବଂ ସ୍ୱାମୀ ବିବେକାନନ୍ଦଙ୍କ ସମ୍ମୁଖରେ ଯୋଗ ମୁଦ୍ରାରେ ବସିଥିଲେ ମୋଦି ସ୍ୱାମୀ ବିବେକାନନ୍ଦ ଏହିଠାରେ ଧ୍ୟାନ କରିବା ପରେ ବିକଶିତ ଭାରତ ମାତାର ସ୍ୱପ୍ନ ଦେଖିଥିଲେ ସ୍ୱାମୀଜୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମୋଦି ମଧ୍ୟ ବିକଶିତ ଭାରତର ସ୍ୱପ୍ନ ଦେଖିଛନ୍ତି ଯାହା ପୂରଣ ହେବା ଦିଗରେ ଭାରତବାସୀଙ୍କ ସହଯୋଗ କାମନା କରିସାରିଛନ୍ତି ମୋଦି ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍ जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना। मोबाइल फोन और सांगसाथी आपण पाटीर पाठपढ़ा और कैरियर को प्रभावित करुत कि तेज आज ही आसतु आपत चाहूबा मन लगे संपूर्ण आवासिक स्कूल जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।